ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହିଁ ବୟାନ କରୁଛି କୋଇଡ଼ା ବ୍ଲକର ସରକାରୀ ଯୋଜନାର ବିଚିତ୍ର ଛବି। କୋଇଡ଼ା ବ୍ଲକର ପାଟମୁଣ୍ଡା ପଞ୍ଚାୟତ ସର୍ଗିଗଡ଼ା ଗାଁର ପଦମୁଣ୍ଡା ବହୁ ଆଗରୁ ହରାଇ ସାରିଛନ୍ତି ଭେଣ୍ଡିଆ ପୁଅ ବୋହୂ ଓ ନାତୁଣୀକୁ। ସ୍ତ୍ରୀ ବି ପରକରି ଚାଲିଗଲା ଆଉ ସେବେଠାରୁ ଏକୁଟିଆ ରୁହନ୍ତି ପଦୁ। ବୟସର ଅପରାହ୍ନରେ ଲଢ଼ିବା ପାଇଁ ହାର ମାନିଛନ୍ତି ସେ। ଆଉ ଦୁଃଖର କଥା, ରୋଜଗାର କରିବା ପାଇଁ ଏବେ ସେ ଅକ୍ଷମ। ଅନେକ ଦିନ ପୂର୍ବରୁ ବର୍ଷାରେ ଭାଙ୍ଗିଯାଇଛି ଘର କାନ୍ଥ, ଆଉ ଏମିତିରେ କାନ୍ଥ ତିଆରି ପାଇଁ ମଧ୍ୟ ପାଖରେ ନାହିଁ ସମ୍ବଳ। ଖରା ବର୍ଷା ଶୀତରେ ପଲିଥିନ୍ ତଳେ ବିତୁଛି ପଦୁଙ୍କ ଜୀବନ। ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ବିଜୁ ପକ୍କା ଘର ଯୋଜନାରେ ଘର ଖଣ୍ଡେ। ଦିନବେଳା ବାରଦୁଆର ବୁଲିଲେ ଯାଇ ପେଟରେ ପଡୁଛି ହାର ଗଣ୍ଡେ, ଆଉ ରାତି ହେଲେ କଥା ସରିଲା। ଘରଟା ବର୍ଷା ବେଳେ ହେଇଗଲା, ପାଟମୁଣ୍ଡା ଯାଇଥିଲି, ସେଇଠୁ ମୁଇଁ ଆସ ମାସ ବଗେଇ ଯାଇଥିଲା ବର୍ଷାରେ। ଆଉ କିଏ କିଏ ରହୁଛ ଏଠି? ଏଠି କିଏ ବି ନାହିଁ, କିଏ ନାହିଁ, ଏକୁଟିଆ ଏ ଯେଉଁ ଗୋଟେ ଜାଗାରେ ରହୁଛ ସେଠି। ତ ଖାଇବାର ପିଇବାର କେମିତି କରୁଛ? ଖାଇବାର ପିଇବାର ସେଠି ନି ଦେଉଛନ୍। କିଏ ଦେଉଛି? ଗାଁ ଲୋକ? ହଁ, ଯେଠିକି ଗଲେ ସେଠି ଦେବାଇଁ ହେଲେ ନାହିଁ ନାହିଁ ହେଲେ ନାହିଁ। ଆଉ ଏବେ ସେ ଏକୁଟିଆ ଅଛନ୍ତି, ଘରେ ରୋଷେଇ କରିବା ବହୁତ ପ୍ରୋବ୍ଲେମ, ଆଉ ଘର ଭାଙ୍ଗି ଯାଇଛି, ଆଉ ବହୁତ କଷ୍ଟ। ଘର ତ ଭାଙ୍ଗିଛି ଆକ୍ଚୁଆଲି ବର୍ଷାରେ, ଯେଉଁଥିପଟେ ସେ ଏବେ ଦିନବେଳେ କେବଳ ରହୁଛି, ରାତି ହେଲେ କାହା ଘରେ ସାହାରା ନେଉଛି, ଗାଁ ଲୋକ ଯାହା ଦେଲେ ଖାଇବା ପିଇବା କରୁଛି, ନହେଲେ ବି ନାହିଁ। ଏମିତି ତା'ର ଜୀବନଯାପନ କଟୁଛି, ଆଉ କ'ଣ କରାଯିବ? ସରକାର ତରଫରୁ କିଛି ସାହାଯ୍ୟ ମିଳୁ, ବୁଢ଼ାର କେମିତି ଭଲ ଘର ଖଣ୍ଡେ ହେଲେ ଭଲ ହୁଅନ୍ତା। ହେ ଘରଟା ଦସ୍କି ଯାଇଛି ଆଉ, ଏଟା ବର୍ଷା ଟାଇମ୍ରେ ଦସ୍କି ଯାଇଛି, ଇଆଡ଼େ ସିଆଡ଼େ ତ ମାଗି ମାଗି କାଉଛି। ଆଉ ଯଦି ଘର ଗୋଟେ ବନି ତାହେଲେ ତ ମାନେ ସରକାରରୁ ମାନେ ଯେଉଁଠି ହେଲେ ତାର ଖାଇବାର ପିଇବାର ସେଠି ରହିତେ। ଆଉ ସେଇଭଳି ଇଏ ହେଉଛନ୍ତି ପାଟମୁଣ୍ଡା ପଞ୍ଚାୟତର କୋଦଳିଆ ଗାଁରେ ଦୁଇ ନିରୀହ ଛୁଆଙ୍କ ସହ ରହୁଥିବା ସୋନୁ ମୁଣ୍ଡା ଏବଂ ତାଙ୍କ ଭିନ୍ନକ୍ଷମ ପତ୍ନୀ। ଦିନ ମଜୁରିଆ ଭାବେ କାମ କରୁଥିବା ସୋନୁ ଛୁଆଙ୍କ ମୁହଁରେ ଦୁଇଓଳି ଦୁଇମୁଠା ଖାଇବା ଯୋଗାଇବା ସହ ରୋଗିଣା ସ୍ତ୍ରୀକୁ ମଧ୍ୟ ସମ୍ଭାଳିଛନ୍ତି। ତେବେ ସୋନୁ ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି ସେଥିରେ ଠିକ୍ ରୂପେ ଖାଇବାକୁ ମଧ୍ୟ ଅଣ୍ଟେ ନାହିଁ, ଆଉ ଏମିତିରେ ଭଙ୍ଗା ଘରକୁ ସଜାଡ଼ିବେ ବା କିପରି? ଏସବୁ ଭିତରେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ସୋନୁ, ଫଳରେ ସମ୍ପୂର୍ଣ୍ଣ ପରିବାରଙ୍କ ଜୀବନ ବିତୁଛି ପଲିଥିନ୍ ତଳେ। କାହିଁ ଘର ଧୁଆର ନାହିଁ, ଆଉ ଜମି ପଠା ବାଡ଼ି ସବୁ ଅଛି, ଆଉ କାମ ଦାମ ତ ନାହିଁ, ବାହା ହେଇଛି ଝିଅ ଅଧରବାଟା, ଆଉ ମୁଁ ନିଜେ ରୋଷେଇ କରି ଚଳୁଛୁ, ଆଉ ଆଉ ମାଇନ୍ସ ପାଇନ୍ସ ତ କିଛି ନାହିଁ, ସେ କାମ ଦାମ କିଛି ପାଉନାହିଁ, ଆଉ ଚୌକା ପୌକା ଯାହା ହାଜିରି ମଜୁରି ସେଇଟା କରୁଛି, ଆଉ ସେଥିରେ ଚଳୁଛି ଟିକେ ଟିକେ। ଆଉ ଆର ଘର ଦ୍ୱାର ବନେଇ ପାରୁନି, ଜାଗା ବାଡ଼ି ଅଛି, ପଟା ବି ଅଛି, ହେନେ କୋଡ଼ିଆ ତଳେ ରହୁଛି, କିଛି ଟିକେ ଆଗେଇ ପାରୁନାହିଁ, ସିଏ କିଛି ଖାଦାନ ଫାଦାନ କରିପାରୁନାହିଁ, ପୁରା ଅଦରବା ଲୋକ ଝିଅଟା ବି, ଆଉ ସିଏ ପୁଅଟା ରୋଷେଇ ପୁଜେଇ କରିକି ଖାଉଛି, ଆଉ ଆଉ ତିରିପାଲ ଛାଇକି, ଆଉ ଆଉ ଘର ସବୁଦିନେ ଭାଗି ରହିଛି। ଆଉ ତେବେ ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ସ୍ୱାର୍ଥରେ? କିଏ ଉଠାଉଛି ଯୋଜନାର ଲାଭ, ଯାହାକି ବ୍ଲକ ପ୍ରଶାସନ ସହ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ସୁନ୍ଦରଗଡ଼ ବଣାଇରୁ ସୁଦାମ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।